ଫ୍ରେଣ୍ଡ, ନମସ୍କାର। ମୁଁ ମୁକେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଏମିତି ଏକ ନୂଆ ନୂଆ ଲଭ୍ ଷ୍ଟୋରି ଆପଣଙ୍କ ପାଇଁ ମୁଁ ଆଣୁଥିବି। ସୋ ଯଦି ନୋଟିଫିକେସନ୍ ଅନ୍ କରିଥିବେ, ତାହେଲେ ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଜରିଆରେ ମୋ ଭିଡ଼ିଓ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଚାଲ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା, ଯେଉଁଟା ମୋ ଲଭ୍ ଷ୍ଟୋରି, ଯେଉଁଟା ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି ଆପଣମାନେ। ତ ଚାଲ ଷ୍ଟାର୍ଟ କରିବା ମୋ love story. Show friends, next day ଆମର କ'ଣ ହେଇଥିଲା? ନେକ୍ସଟ ଡେ ଯେଉଁ ଝଗଡ଼ା ହେଇଥିଲା, ଝଗଡ଼ା ହେଇଥିଲା ପରେ ଆମର କ'ଣ ହେଇଥିଲା? ମୁଁ ଯେତେବେଳେ କଲ୍ କଲି, ସେଇ ସମୟରେ ସେ ବୋଧେ ବିଜି ଥିଲେ। ବିଜି ଥିଲେ ଯେମିତି, ଏତେ ବିଜି ଥିଲେ ଯେ ମୁଁ କଲ୍ ବି ରିସିଭ୍ କରିପାରୁନଥିଲି। ମୋ କଲ୍ ରିସିଭ୍ କରୁନଥିଲେ। ମୁଁ ରାଗୁଥିଲି, ବହୁତ ରାଗୁଥିଲି, ବହୁତ। ହେଲେ ସେ ମାନେ କଲ୍ର ରେସ୍ପନ୍ସ କିଛି ଆସୁନଥିଲା। କାହିଁକି କେଜାଣି, କେଜାଣି। ତ ସେ ବିଚାରି ମହାରାଣୀଟା ଶୋଉଥିଲେ, ସେ ଶୋଇଥିଲେ। ଶୋଇଥିଲେ ବୋଲି ନା ମୁଁ ତାକୁ ବାରମ୍ବାର କଲ୍ କରିଛି। ମ୍ୟାଡ଼ାମଟା ଆରାମରେ ଶୋଇଛନ୍ତି, ହେଲେ କିଛି ରେସ୍ପନ୍ସ ନାହିଁ। ତ ସେ ସମୟରେ ମୁଁ କ'ଣ କରିଛି? ପୁଣି ଥରେ କଲ୍ କରିଛି, କଲ୍ କରିଛି, କଲ୍ କରିଛି। ପୁଣି ତାପରେ ଡ୍ୟୁଟି ଚାଲି ଯାଇଛି, ମୋବାଇଲଟା ସୁଇଚ୍ ଅଫ୍ କରିକି। ମୋବାଇଲଟା ସୁଇଚ୍ ଅଫ୍ କରିକି ଡ୍ୟୁଟି ଚାଲି ଯାଇଥିଲେ। ପୁଣି 10ଟା ବେଳକୁ ପୁଣି ଅନ୍ କଲି। ଅନ୍ କଲି ଯେମିତି 18ଟା କଲ୍ ଆସିଥିଲା, 18ଟା ନା 19ଟା କଲ୍ ଆସିଥିଲା। 18ଟା 19ଟା କଲ୍ ଆସିଥିଲା। କଲ୍ ଆସିଥିଲା ପରେ ପୁଣି ଭାବିଲି, ନା, ସେ ମୋତେ ହଇରାଣ କରିଛି ଯଦି ମୁଁ ବି ଟିକେ ହଇରାଣ କରେ, ତାକୁ ଭଲ ଲାଗିବ କହିଲି। ପୁଣି ମୁଁ ସୁଇଚ୍ ଅଫ୍ କରିଦେଲି। ସୁଇଚ୍ ଅଫ୍ କରିଦେଲା ପରେ ପୁଣି କଲ୍ ଆସିଲା, କାରଣ ମେସେଜ୍ ଯାଇଥିଲା। କଲ୍ କରିଥିଲେ ଯେହେତୁ ମେସେଜ୍ ଯାଇଥିଲା। ପୁଣି କଣ୍ଟିନ୍ୟୁ କଲ୍ କଲେ, କଲ୍ କଲେ, କଲ୍ କଲେ। 48ଟା କଲ୍ ଆସିଥିଲା। ନେକ୍ସଟ ଥର ଅନ୍ କଲି ଯେଉଁଟା 11:30ରେ। ପୁଣି କହିଲି, ନା, ଆଜି ସୁଇଚ୍ ଅଫ୍ ହିଁ କରିଦିଏ। ପୁଣି ସୁଇଚ୍ ଅଫ୍ କରିଦେଇଥିଲି। ପୁଣି ତାପରେ 17ଟା ନା 18ଟା ଆଉ ପୁଣି ଆସିଥିଲା। ନା ନା 21ଟା, 21ଟା ଆସିଥିଲା। 21ଟା କଲ୍ ଆସିଥିଲା ପରେ ତାପରେ ପୁଣି ଥରେ ମାନେ ଅନ୍ କଲି ମୋବାଇଲ 12ଟା ବେଳେ। 12ଟା ବେଳେ ଯେତେବେଳେ ଅନ୍ କଲି, ତାପରେ କଲ୍ କଲି, ହେଲା। 12ଟା ବେଳେ ଅନ୍ କଲି ଯେମିତି, କଲ୍ କଲି, ହେଲା, ଟଏଲେଟ୍କୁ ଯାଇକି କଲ୍ କଲି। ଟଏଲେଟ୍କୁ ଯାଇକି କଲ୍ କଲା ପରେ ଇଏ ମୋ ମ୍ୟାଡ଼ାମଟା ଯେଉଁ ରାନୀ, ସେ ଚାଲିଲା, ତାଙ୍କର କାନ୍ଦିବାଟା ଷ୍ଟାର୍ଟ ହେଇଗଲା। କାହିଁ? କାରଣ ସେତେ ଟାଇମ୍ ମୁଁ ହଇରାଣ କରିଥିଲି। ତ ସେ ହଇରାଣ କଲା ବେଳେ ସେ କାନ୍ଦିବାଟା ଷ୍ଟାର୍ଟ ହେଇଗଲା। ତାପରେ ତାପରେ ସେ କାନ୍ଦିବାଟା ଷ୍ଟାର୍ଟ ହେଲା। ତାପରେ ମୁଁ ମନେଇ ଚାଲିଲି, ମନେଇ ଚାଲିଲି, ସେପଟେ କାନ୍ଦି ଚାଲିଲେ। ମନେଇ ଚାଲିଲି, ତାପରେ କାନ୍ଦି ଚାଲିଲେ। ତାପରେ ମନା କାନ୍ଦା, ମନା କାନ୍ଦା ଚାଲିଲା, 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 ଚାଲିଲା। ଚାଲିଲା ପରେ ତାପରେ କ'ଣ କଲି? ଛୋଟିଆ ଗୋଟେ ଟୁଇଷ୍ଟ, ମୁଁ ଝୁଣ୍ଟାଲି ହେଲି ବୋଲିକି ତାଙ୍କୁ କହିଦେଲି ମିଛରେ। ମିଛରେ କହିଦେଲି ଯେମିତି ତା କାନ୍ଦ ଫାନ୍ଦ ସବୁ ବନ୍ଦ ହେଇକି କ'ଣ ହେଲା, କ'ଣ, ଏମିତି ସେମିତି ବହୁତ କିଛି ପଚାରିଲା। ତାପରେ ମୁଁ ତାକୁ କହିଲି, ନା ନା, କିଛି ହେଇନି। ପରେ ପୁଣି ପ୍ରବଳ ରାଗିଲା, କାରଣ ମିଛ ବି କହିବାଟା ଶିଖିଗଲଣି କହିକି ପ୍ରବଳ ରାଗିଲା ସିଏ। ତାପରେ କ'ଣ କଲି? ନାଇଁ ଭାଇ, ମିଛ କହିନି, ଟିକେ ଝୁଣ୍ଟାଲି ହେଇଗଲି ପରେ, ଛୋଟିଆ ଝୁଣ୍ଟାଲି, ଚପଳ ଖାଲି ବାଜିଲା, ଗୋଡ଼ ବାଜିଲାନି କହିଲା ପରେ ସେ ମୋ ଉପରେ ପୁରା ପ୍ରବଳ ଚିଲ୍ଲା ଚିଲ୍ଲା। କହିଲା, ତମେ ଗୋଟେ ମିଛୁଆ। ହଁ, ମୁଁ ମିଛୁଆ ସତରେ। ତାପରେ କହିଲା ପରେ ସେ, ନାଇଁ, ମିଛୁଆ ନୁହଁ ଯେ, ଏମିତି ମିଛ କାହିଁ କହୁଛ କହିଲା। କହିଲା ପରେ ସେ, ନା, ଏମିତି କିଛି ନାହିଁ, ତୁମେ ରାଗିଥିଲ ତ ତୁମ ମାଇଣ୍ଡ କନଭର୍ଟ କରିବା ପାଇଁ ଏପଟରୁ ସେପଟେ ନେଇଯାଇଥିଲି କହିଲି। କହିଲା ପରେ ହଉ ଛାଡ଼। ତାପରେ ମୁଁ ତା ସେ କଥାରେ ବୁଲେଇ ବଙ୍କେଇକି ଏପଟରୁ ସେପଟେ କରିନେଲି। ତାପରେ ସେ ଭଲରେ କଥା ହେଲା। ତାପରେ ମୁଁ ପଚାରିଲି, କ'ଣ କରୁଥିଲ ତମେ କହିଲି, କ'ଣ କହୁଥିଲ ତମେ କହିଲା ପରେ ସେ କ'ଣ କହିଲେ ଜାଣିଛ? ନା, ମୁଁ ଶୋଇଥିଲି ବୋଲି ଫୋନ୍ ରିସିଭ୍ କରୁନଥିଲି। ୱାଓ, କେଡ଼େ ଭଲ କଥା ଦେଖ। ମ୍ୟାଡ଼ାମ୍ ଶୋଇଛନ୍ତି ବିଚାରା, ଏପଟେ ଡ୍ୟୁଟି ଯିବାର ଅଛି, ତାହେଲେ ବି ତାଙ୍କୁ କଲ୍ କରୁଛନ୍ତି ସେ ଏଇଟାର। କାରଣ ଆମେ ରାତି ଟିକେ ଅଧିକ କଥା ହେଉଥିଲୁ, ତ ସେ ସେଇ ଜରିଆରୁ ମାନେ ବହୁତ ଟାଇମ୍ ଶୋଇପଡ଼ିଥିଲେ। ସେଇଦିନ କ'ଣ ହେଲା ହେଲା, ସେଦିନ 2ଟା ଯାଏ କଥା ହେଇଥିଲୁ ବୋଲି ନା ସେ ଶୋଇପଡ଼ିଥିଲି। ତ ମାନେ ତାଙ୍କୁ କହିଲି କି କାହିଁ ଶୋଇପଡ଼ିଥିଲ? ନାଇଁ ନାଇଁ, ଆଜି ମୋର ଆଖି ଲାଗିଗଲା ତ ମୁଁ ଶୋଇପଡ଼ିଥିଲି ଆଉ। କହିଲା ପରେ କାହିଁ ଆଖି ଲାଗିଗଲା? ମାନେ ତାଙ୍କୁ ଟିକେ ଚିଡ଼େଇବାଟା ନା। ତ କହିଲେ, କାହିଁ ଆଖି ଲାଗିଗଲା? ତ କହିଲା ପରେ, ଆରେ, ଆଖି ଲାଗୁ ଲାଗୁ ଲାଗିଗଲା, ସେଥିରେ କ'ଣ? କାହିଁ ଆଖି ଲାଗିଗଲା ପଚାରୁଛ? ସେ କହିଲେ। ଆଉ ମୁଁ କହିଲି, ଆଖି କାହିଁକି ଲାଗିବ? ଆଖି ଲଗେଇଲେ ଏକା ଲାଗିବ, ନହେଲେ କ'ଣ ଲାଗିବ? ଏମିତି ପଚାରିଲା ପରେ ସେ ମାନେ ଚିଡ଼ି କହିଲେ, ହଉ, ତୁମକୁ ଯେଉଁଟା କହିବାର ଅଛି କୁହ, ମୁଁ ଚୁପଚାପ ରହିଯାଏ କହିଲେ। ସେ ଚୁପଚାପ ରହିଗଲେ। ଚୁପଚାପ ରହିଗଲା ପରେ ଯେଉଁଟା ହେଇଛି ସେଇଟା ଶୁଣିବେ ତ? ଠିକ୍ ଅଛି, ନେକ୍ସଟ ପାର୍ଟରେ ସିଓର କହିବି। ହେଲା, ଆଜି ପାଇଁ ଏତିକି। ହଁ, ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାରଣ ଏମିତି ଭିଡ଼ିଓ ଗୁଡ଼ାକ ଆଣୁଥିବି ପୁଣି ଥରେ। ତ ଜୟ ଭାରତ, ଜୟ ହିନ୍ଦ, ଜୟ କୌଶଲ।